भुवनेश्वर प्रदर्शनी पड़िया रे आरंभ हो जाइछि आदिवासी मेला एहाकु आज उद्घाटन करिबा सह आदिवासी ग्राम को बुली देखिछथि मुख्यमंत्री नवीन पटनायक चलित वर्ष मेला रे पड़िछि 180 टी स्टॉल सेहिपरे आदिवासी ग्राम रे 21 टी आईटीडीए ओ 3 टी माइक्रो प्रोजेक्ट माध्यम रे निर्मित विभिन्न जनजातिंकर 24 टी घर सहित गृह उपकरण चलणी ओ परम्परार झलक देखिबा को मिलिछि मेळार आउ एक आकर्षण हेला आदिवासी ओ जंगल जात सामग्रीर चाहिदा एतर मेळारे 34 टी आदिवासी पिंडी रहिछि एथिसह जनजाति स्वयं सहायक गोष्ठीर 28 टी स्टल लागिछि आदिवासी चित्रकला ओ कला सामग्री हस्तशिल्प सामग्रीर बिक्री पई 34 टी स्टल रहिछि मेळा परिसरकु 7 टी भागरे विभक्त करा जायछि 15 दिन धरि चालिबाकु थिबा मेळारे प्रतिदिन सांस्कृतिक कार्यक्रमर मजा नेबे लोके ଖୁସିର କଥା ଚଳିତ ବର୍ଷର ଏଇ ଲୋକପ୍ରିୟ ଆଦିବାସୀ ମେଳାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନଜାତି ଭାଇ ଓ ଭଉଣୀମାନେ ଯୋଗ ଦେଇଛନ୍ତି ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜନଜାତି କଳା ଓ ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ରାଜ୍ୟରେ ନଅଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି ଏହି କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ଆମେ ନଅଟି ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ କରିବା ପାଇଁ ସ୍ଥିର କରିଛୁ ମୁଁ ଆଶା କରିଛି ଚଳିତ ବର୍ଷର ଏ ମେଳା ତାର ପପୁଲାରିଟି ବଜାୟ ରଖିବ ଆମର ରାଜ୍ୟର ଯେଉଁ ପ୍ରାୟ 55 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ଯିଏକି ଆମ ଟୋଟାଲ ପପୁଲେସନର ପ୍ରାୟ 23 ଭାଗ ହେଲେଣି ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି କରିବା ଏବଂ ସେମାନଙ୍କର ଏକ୍ସପୋଜର ବଢ଼େଇବା ଏବଂ ସେମାନଙ୍କୁ ସ୍ୱାକ୍ଷର କରିବା ଏବଂ ଶିକ୍ଷିତ କରାଇବା ଏବଂ ସମାଜର ମେନ୍ ଷ୍ଟ୍ରିମ୍ ଆଣିବା ଏ ହେଉଛି ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ ମେଳା ଆରମ୍ଭ ହୋଇଛି ଏବଂ January 26 ଆରମ୍ଭ କରି February 9 ପର୍ଯ୍ୟନ୍ତ ଏଇ ଆଦିବାସୀ ମେଳା ଚାଲିବ ଏବଂ ଏଥିରେ ଆମର 9 ଅନ୍ୟାନ୍ୟ ରାଜ୍ୟର ପ୍ରତିନିଧି ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରତିନିଧି ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି ପାଖାପାଖି 142 ଷ୍ଟଲ୍ ଏଥିରେ ରହିଛି ଏବଂ ଆମେ ଦେଖୁଛେ ଏଭଳି ଆଦିବାସୀ ମେଳା ହେବା ଦ୍ୱାରା ଗାଁ ଗହଳିରେ ଯେଉଁ ଆଦିବାସୀ ପରମ୍ପରା ରାଜଧାନୀ ଭୁବନେଶ୍ୱରରେ ସାଧାରଣ ଲୋକ ମଧ୍ୟ ଦେଖିପାରୁଛନ୍ତି